ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଟୋକିଓ ଅଲମ୍ପିକ୍ସରେ ସଫଳତାର ପତାକା ଉତ୍ତୋଳନ କରିଥିବା ନିରଜ ଚୋପ୍ରା ବର୍ତ୍ତମାନ ସମଗ୍ର ଦେଶକୁ ଖୁସି କରିଦେଇଛନ୍ତି। କାହିଁକିନା ସଫଳତା ତାଙ୍କୁ ମିଳିଛି ସତ, କିନ୍ତୁ ସମଗ୍ର ଦେଶ ଓ ସରକାର ଏହାକୁ ପାଳନ କରୁଛନ୍ତି। ନିରଜକୁ ବର୍ତ୍ତମାନ ଶୁଭେଚ୍ଛା ମିଳିବା ସହ ବଡ଼ ବଡ଼ ପୁରସ୍କାର ମଧ୍ୟ ମିଳିଥିବା ଦେଖିବାକୁ ମିଳିଛି। ଜାଭେଲିନ୍ରେ ସ୍ୱର୍ଣ୍ଣ ପଦକ ପାଇବା ମାତ୍ରେ ନିରଜଙ୍କ ଉପରେ ଟଙ୍କା ବର୍ଷା ଆରମ୍ଭ ହୋଇଛି। ତେବେ ଧନ ବର୍ଷାର ପ୍ରକ୍ରିୟା ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଆରମ୍ଭ କରିଥିଲେ। ନିରଜଙ୍କ ବିଜୟ ପରେ ସେ ଘୋଷଣା କରିଥିଲେ ଯେ ଏହି ଷ୍ଟାର୍ ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 6 କୋଟି ଟଙ୍କା ଦିଆଯିବ। ଏହା ସହ କ୍ଲାସ୍ 1ର ସରକାରୀ ଚାକିରି ମଧ୍ୟ ଦିଆଯିବ। ପଞ୍ଚକୁଲାରେ ନିର୍ମିତ ହେଉଥିବା ଆଥଲେଟିକ୍ ଫର୍ ଆକ୍ସିଲେନ୍ସର ସହ ମୁଖ୍ୟ ମଧ୍ୟ ହେବେ। ବିସିସିଆଇ ମଧ୍ୟ ଟୋକିଓ ଅଲମ୍ପିକ୍ସରେ ଖେଳାଳିଙ୍କୁ ସମ୍ମାନ ଦେବାକୁ ଘୋଷଣା କରିଛି। ଗୋଟିଏ ପଟେ ନିରଜକୁ 1 କୋଟି ଟଙ୍କା ଦେବାକୁ ଘୋଷଣା କରିଥିଲା ବେଳେ ଚନୁ ରବିଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି। ସିନ୍ଧୁ ଓ ବଜରଙ୍ଗଙ୍କୁ 25 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରାଯାଇଛି। ଏହି ସମସ୍ତ ଖେଳାଳିଙ୍କୁ IPL ଫାଇନାଲ୍କୁ ଡକାଯାଇଛି। ରିଅଲ ଇଷ୍ଟେଟ୍ କମ୍ପାନୀ ଏଲାନ୍ ଗ୍ରୁପ୍ ନିରଜକୁ 25 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି। ନିରଜକୁ ଟଙ୍କା ବ୍ୟତୀତ ଇଣ୍ଡିଗୋ ଏୟାରଲାଇନ୍ସ ଦେଇଛି ଖାସ୍ ଉପହାର। କମ୍ପାନୀ ତରଫରୁ 1 ବର୍ଷ ଲାଗି ମାଗଣା ଯାତ୍ରାର ସୁବିଧା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ନିରଜକୁ 9 କୋଟି ପୁରସ୍କାର ଘୋଷଣା ହୋଇଛି। ଆଗକୁ ଏହାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସହିତ ମଧ୍ୟ ନିରଜ ଚୋପ୍ରାଙ୍କୁ SUV 700 ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦ ମହିନ୍ଦ୍ରା। ମହିନ୍ଦ୍ରା ଗ୍ରୁପ୍ର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଟୋକିଓ ଅଲମ୍ପିକ୍ସରେ ଜାଭେଲିନ୍ ଥ୍ରୋରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳି ନିରଜ ଚୋପ୍ରାଙ୍କୁ କମ୍ପାନୀର ଆଗାମୀ SUV 700 ଉପହାର ଦେବା ନେଇ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଗୋଲ୍ଡ ଜିତିବା ପରେ ନିରଜଙ୍କ ଉପରେ ବର୍ତ୍ତମାନ ଟଙ୍କା ବର୍ଷା, ଜାଣିଲେ ତ କିଏ କେତେ ଟଙ୍କା ଦେଲା। ବର୍ତ୍ତମାନ ଟୋଟାଲି ଆମେ କହିପାରିବା 9 କୋଟି ଟଙ୍କା ଅଲରେଡ଼ି ସେ ପାଇସାରିଲେଣି। ଆଗକୁ ଆହୁରି ମଧ୍ୟ ପାଇବାର ମଧ୍ୟ ସମ୍ଭାବନା ରହିଛି ନିଶ୍ଚିତ ଭାବରେ। ତ ବହୁତ ଭଲ କଥା, ଆମ ଦେଶ ପାଇଁ ଗର୍ବ ଆଣିଛନ୍ତି ସେ, ତାଙ୍କ ପାଇବାର ହକ୍ ମଧ୍ୟ ରହିଛି। ତ ଆପଣମାନଙ୍କର କ'ଣ ରହିଛି ଇଚ୍ଛା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।